ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଟର୍ମ ୱାନ୍ ଏକ୍ଜାମ୍ ତୁମର ହେବ, ତ ସିଲାବସ୍ ତାର କ'ଣ ଆସିବ? ପ୍ରଥମେ ପଦ୍ୟ, ପଦ୍ୟରୁ କ'ଣ ପଡ଼ିବ? ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସୟନ୍ତନ ଦୃଶ୍ୟ। ଗଦ୍ୟରୁ ଆସିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି। ଗଳ୍ପରୁ ଆସିବ କାଠ, ଏକାଙ୍କିକାରୁ ଆସିବ କୋଣାର୍କ। ବ୍ୟାକରଣ ପଡ଼ିବ କ'ଣ? ବାକ୍ୟ ବିଚାର, ଅଣତତ୍ତ୍ୱବିଧି, ସତତ୍ତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ତିନି ନମ୍ବରରେ ଆସିବ ଅନୁବାଦ ପ୍ରକରଣ। ତ ତୁମର ଏଇ ଯେଉଁ ସାହିତ୍ୟର ଯେଉଁ ଆସିଛି, ଏଇଟା 50 ମାର୍କର ଏମ୍ ସି କ୍ୟୁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ଯେଉଁଟାକି ପୂର୍ବ ପ୍ୟାଟର୍ନ ଅନୁସାରେ। କିନ୍ତୁ ଯେହେତୁ ନ୍ୟୁ ପ୍ୟାଟର୍ନ ବର୍ତ୍ତମାନ ଚେଞ୍ଜ କରୁଛି, ତେଣୁ କରିକି ଏଥିରେ 30-20 ଏଇ ରେସିଓରେ ଆସିବ। 30 ମାର୍କର ଅବଜେକ୍ଟିଭ୍ ଆସିବ, ଏମ୍ ସି କ୍ୟୁ ଆସିବ, 20 ମାର୍କର ସବଜେକ୍ଟିଭ୍ ଆସିବ। ସେ ନୋଟିସ୍ଟା ଆସିନି, କିନ୍ତୁ ଖୁବ୍ ଶୀଘ୍ର ଆସିଯିବ, ବୁଝିପାରିଲ? ତେଣୁକରି ତୁମେ କ'ଣ କରିବ, ଏଇଟା ସବୁଯାକ ପ୍ରିପାରେସନ୍ କରିଦିଅ। ଫାଷ୍ଟ ବିଷୟର ନାଁ, କବିଙ୍କ ନାଁ, କବି ପରିଚୟ, ଏସବୁ ଫାଷ୍ଟ ମନେ ରଖ। ତାପରେ ବିଷୟର କ'ଣ ଏମ୍ ସି କ୍ୟୁ କୋଶ୍ଚିନ୍ ଅଛି, ପୂର୍ବର ଯେଉଁ ପରୀକ୍ଷା ଦର୍ପଣ ଅଛି ସେଥିରୁ ପଢ଼, ବହିରୁ ତାପରେ ପଢ଼ିବ। ଏମ୍ ସି କ୍ୟୁକୁ ଆଗେ କଭର୍ ଅପ୍ କରିଦିଅ, ନୋଟିସ୍ ଆସିଲେ ତାପରେ ଲଙ୍ଗ୍ ଟାଇମ୍ ପାଇଁ ତୁମେ ପ୍ରିପେୟାର୍ ହେବ। ତାପରେ ଇଂଲିଶ, ଇଂଲିଶ ଦେଖ, ତ ଇଂଲିଶରେ କ'ଣ ଆସୁଛି? ପ୍ରୋଜ୍ର ଏ ଲେଟର୍ ଟୁ ଗଡ଼୍ ଆସୁଛି, ଆଟ୍ ଦ ହାଇସ୍କୁଲ୍ ଆସୁଛି। ଏଇଟା ହେଉଛି ପ୍ରୋଜ୍ ସେକ୍ସନ୍, ପ୍ରୋଜ୍ରୁ ଆସୁଛି ଲେଟର୍ ଟୁ ଗଡ଼୍ ଆଉ ଆଟ୍ ଦ ହାଇସ୍କୁଲ୍। ପୋଏଟ୍ରିରୁ ଆସୁଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଦ ସଲିଟାରୀ ରିପର୍, ତ ସେମ୍ ଜିନିଷ। ତ ଏଇଥିରୁ ଫାଷ୍ଟ ଏମ୍ ସି କ୍ୟୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅ। ତାପରେ ନନ୍ ଡିଟେଲ୍ ଷ୍ଟୋରୀ, ନନ୍ ଡିଟେଲ୍ ଷ୍ଟୋରୀରୁ ହିଁ ଏମ୍ ସି କ୍ୟୁ ହିଁ କେବଳ ଆସିବ, କେବେ ବି ସବଜେକ୍ଟିଭ୍ ଆସିବ ନାହିଁ। ତ ନନ୍ ଡିଟେଲ୍ ଷ୍ଟୋରୀ, ଏ ଟାଇଗର୍ ଇନ୍ ଦ ହାଉସ୍, ଦ ବେଗର୍, ଆର ଯେତେ ଏମ୍ ସି କ୍ୟୁ କୋଶ୍ଚିନ୍ ଅଛି ସବୁଯାକ ଏମ୍ ସି କ୍ୟୁ କୋଶ୍ଚିନ୍ ପୁରା ଭଲ ଭାବରେ ପ୍ରାକ୍ଟିସ୍ କର। ତାପରେ ଗ୍ରାମାର ସେକ୍ସନ୍, ଗ୍ରାମାରରୁ କେବଳ ଏମ୍ ସି କ୍ୟୁ ଆସିବ। ତ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ପ୍ରିପୋଜିସନ୍, ନାଉନ୍ କ୍ଲଚ୍ ଆଣ୍ଡ ରିଲେଟିଭ୍ କ୍ଲଚ୍, ତ ଏଇଟା ଗ୍ରାମାରରୁ ଆସିବ। ତ ଗ୍ରାମାରରୁ ଯେତେ ଏମ୍ ସି କ୍ୟୁ କୋଶ୍ଚିନ୍ ଅଛି ସବୁଯାକ ଏମ୍ ସି କ୍ୟୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, କାରଣ ଟର୍ମ ୱାନ୍ ଏକ୍ଜାମ୍ ତୁମର ଏକ୍ସପେକ୍ଟେଡ୍ ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ କମ୍ପ୍ଲିଟ୍ ହୋଇଯାଇଯିବ। ତାପରେ ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସର କ'ଣ ଆସୁଛି? ବୀଜଗଣିତ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଟା ଯାଙ୍କ ଅଧ୍ୟାୟ ପଡ଼ିବ, ଯେଉଁଟାକି ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା। ତ ସରଳ ସହ ସମୀକରଣରେ ତୁମକୁ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ଲେଖଚିତ୍ର, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସରଳ ସହ ସମୀକରଣରେ। ତ କେର ମାନ ନିର୍ଣ୍ଣୟଙ୍କର ଏଇଟା ଏମ୍ ସି କ୍ୟୁ କୋଶ୍ଚିନ୍ ଆସିବ, କି ଯଦି ସଙ୍ଗତ ନିର୍ଭରଶୀଳ ହେଲା, କିମ୍ବା ସଙ୍ଗତ ସ୍ୱତନ୍ତ୍ର ହେଲା, କିମ୍ବା ଅସଙ୍ଗତ ହେଲା ସମୀକରଣ ଦୁଇଟା, ତାହେଲେ କେର ମାନ କେତେ, ଏ ଟାଇପ୍ର କୋଶ୍ଚିନ୍ ଆସିବ କେଉଁଥିରେ, ସରଳ ସହ ସମୀକରଣ ଆସିବ, କେର ମାନ ନିର୍ଣ୍ଣୟ କର। ଆଉ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ଏସବୁ ଯାକ ତୁମର ଲଙ୍ଗ୍ ଟାଇପ୍ରେ ଆସିବ, 5 ମାର୍କରେ ଆସିବ। ଦ୍ୱିତୀୟ ଅଧ୍ୟାୟରେ ଦେଇଛି ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣରେ ତୁମର କ'ଣ ଆସିବ, ପୂର୍ଣ୍ଣ ବର୍ଗରେ ସମାଧାନ କର, ମ୍ୟାକ୍ସିମମ୍ କୋଶ୍ଚିନ୍ ସେଇଥିରୁ ଆସିବ, ପୂର୍ଣ୍ଣ ବର୍ଗରେ ଆସିବ, ନଚେତ ଆସିବ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି, ନହେଲେ ଲେଖିବ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ପ୍ରୟୋଗ କରି, ଏଇଭଳି ଭାବରେ କୋଶ୍ଚିନ୍ ଆରାଇଜ୍ ହେବ। ତା ସହିତ କ'ଣ ଆସିବ, ପ୍ରଭେଦକ ଡିର ମାନ କେତେ, ଗୋଟେ ଇକ୍ୱେସନ୍ ଦେଲା, ତ ସେ ଇକ୍ୱେସନ୍ରେ ଆଲଫା ବିଟା ଦେଲା, ତ ଆଲଫା ପ୍ଲସ୍ ବିଟା କେତେ, ଆଲଫା ଇଣ୍ଟୁ ବିଟା କେତେ, କିମ୍ବା ଦ୍ୱିଘାତ ସମୀକରଣ ତିଆରି କରିବା ପାଇଁ ସୂତ୍ର କେତେ, ଏକ୍ସ ସ୍କୋୟାର୍ ମାଇନସ୍ ଆଲଫା ପ୍ଲସ୍ ବିଟା ହୋଲ୍ ଟୁ ଏକ୍ସ ପ୍ଲସ୍ ଆଲଫା ବିଟା ଇଜ୍ ଇକ୍ୱାଲ୍ ଟୁ ଜିରୋ, ତ ଏଇ ଫର୍ମୁଲା ଯେଉଁ ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ତାକୁ 3b² ଇଜ୍ଇକ୍ୱାଲ୍ ଟୁ କ'ଣ 16ab, ଏମ୍ ଯେଉଁ କୋଶ୍ଚିନ୍ ଅଛି ପରୀକ୍ଷା ଦର୍ପଣ ବହିରେ ଅଛି, ତା ସହିତ ମ୍ୟାଥମେଟିକ୍ସ ବହିରେ ବି ଅଛି। ତ ସେଇଭଳି 3-4 କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ ଭଲ ଭାବରେ, ବୁଝିପାରୁଛ? ତାପରେ ଜ୍ୟାମିତି, ଜ୍ୟାମିତିର ପ୍ରଥମ, ଦ୍ୱିତୀୟ, ତୃତୀୟ, ତ 3ଟା ଯାକ ଯେଉଁ ଅଧ୍ୟାୟ ପକାଇଛି, ଜ୍ୟାମିତିରେ ସଦୃଶ୍ୟ, ବୃତ୍ତ ଓ ବୃତ୍ତର ସ୍ପର୍ଶକ, ତ ଏଥିରେ ତୁମର ପରିମିତି ଆଉ ତ୍ରିକୋଣମିତି ଆସିବ ନାହିଁ, ବୁଝିଗଲା? ତ ଜ୍ୟାମିତିର ଯେଉଁ ଜ୍ୟାମିତିରେ ସଦୃଶ୍ୟ, ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଦେଇଛି, ତା ମାନେ ଉପବାଦ୍ୟରୁ ଆସିବ। ତ ଉପବାଦ୍ୟ 1, 7, 11, 12, 14, 1, 7, 11, 12, 14, ଏଇ ଯେଉଁ 5ଟି ଉପବାଦ୍ୟ ଅଛି, ଏଇ 5ଟି ଉପବାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଲାଷ୍ଟ ଉପବାଦ୍ୟ ହେଉଛି ଇମ୍ପୋର୍ଟାଣ୍ଟଟା, କ'ଣ, PA ଇଣ୍ଟୁ PB ଇଜ୍ ଇକ୍ୱାଲ୍ ଟୁ PT ସ୍କୋୟାର୍, ସେ ଯେଉଁ ଲାଷ୍ଟ 14ଟା ଅଛି ସେଇଟା ବି ଇମ୍ପୋର୍ଟାଣ୍ଟ ଅଛି, 11, 12 ବି ଇମ୍ପୋର୍ଟାଣ୍ଟ ଅଛି। ତ ତେଣୁକରି ଆଉ ଗୋଟେ ହେଉଛି ଥେଲିସ୍ ଉପବାଦ୍ୟ, ଉପବାଦ୍ୟ 1 ପରୀକ୍ଷାରେ ଆସିବାର ସେ ବହୁତ ସମ୍ଭାବନା ଅଛି, ତ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତା ସହିତ ଏଇ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଆରାଇଜ୍ ହେଉଛି, ଯେମିତି ବୃତ୍ତର କୋଶ୍ଚିନ୍ ଦେଇଛି, ତ ଏଇ କୋଶ୍ଚିନ୍କୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିବ।
ତାପରେ ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ'ଣ ଅଛି, ଭୌତିକ ବିଜ୍ଞାନ ପଡ଼ିବ, ଜୀବ ବିଜ୍ଞାନ ପଡ଼ିବ, ଫିଜିକାଲ ଆଉ ଲାଇଫ୍ ପଡ଼ିବ। ତ ଫିଜିକାଲ ସାଇନ୍ସରୁ କ'ଣ ଆସିବ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ, କାର୍ବନ ଓ ଏହାର ଯୌଗିକ। ତ ଏଥିରେ କ'ଣ ରହୁଛି, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ, କ୍ଷାର, ଏ ବିଷୟରେ ସବୁ ରହୁଛି। ତାପରେ ଅମ୍ଳ, କ୍ଷାର, ଲବଣ, ଧାତୁ, ଅଧାତୁ, କାର୍ବନ ଓ ଏହାର ଯୌଗିକ। ଜୀବ ବିଜ୍ଞାନରେ କ'ଣ ଆସିବ, ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ, ରେଚନ। ପରିବହନ, ସଞ୍ଚାଳନ ଆଉ ଶୋଷଣରେ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା ଜୀବ ବିଜ୍ଞାନରେ, ଜେନେରାଲି କ୍ୱେଶ୍ଚିନ୍ କ'ଣ ଆସୁଛି, ବେଙ୍ଗ ଶରୀରର ରକ୍ତ ସଞ୍ଚାଳନ କେମିତି ବୁଝାଅ, ଆମକୁ ଜୋକ କାମୁଡ଼ିଲେ କାହିଁକି କ୍ଷେତ ସ୍ଥାନରୁ ରକ୍ତ ବନ୍ଦ ହୁଏ ନାହିଁ। ତାପରେ ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ବିଷୟରେ ବୁଝାଅ, ଏଇ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆରାଇଜ୍ ହେବ। ତାପରେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଇତିହାସ ଆଉ ଭୂଗୋଳ ଆସିବ। ଇତିହାସ ରାଜନୀତି ବିଜ୍ଞାନ, ଭୂଗୋଳ ଅର୍ଥନୀତି। ତ ତୁମର ଯେଉଁ ନୂଆ ବିଷୟଟି ଆଡ଼୍ ହେଇଛି ଉଦ୍ୟୋଗ ଓ ବିକାଶ, ତା'ର ମୁଁ ଗୋଟେ କ୍ଲାସ୍ କରିଥିଲି, ତା ଦେଖିଛ କି ନା ନାହିଁ, ଉଦ୍ୟୋଗ ବିକାଶ, ସେଥିରୁ କିନ୍ତୁ ଏଥିରୁ କ୍ୱେଶ୍ଚିନ୍ ଆସିବ ନାହିଁ, ସେଇଟା ତା ପରେ କ୍ୱେଶ୍ଚିନ୍ ଆସିବ, ନୂଆ ଆଡ଼୍ ହେଇଛି ଏ ବର୍ଷ। ତ ଇତିହାସରେ କ'ଣ ଆସିବ, ଭାରତୀୟ ଜାତୀୟ ଆନ୍ଦୋଳନ ଯେଉଁଟାକି ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇତିହାସରୁ ଆସିବ। ରାଜନୀତି ବିଜ୍ଞାନରୁ କ'ଣ ଆସିବ, ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ଏଇ ତିନିଟା କ୍ୱେଶ୍ଚିନ୍ ଆରାଇଜ୍ ହେବ ରାଜନୀତି ବିଜ୍ଞାନରୁ। ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସଡ଼କ ନିରାପତ୍ତା ଆଉ ସଚେତନତା ଓ ଇନ୍ଧନ ସଂରକ୍ଷଣରୁ ଆସିବ। ତାପରେ ଭୂଗୋଳ, ଭୂଗୋଳ ହେଲା ସମ୍ବଳ ବିଷୟରୁ ଆସିବ ବେଶିକରି, ଯେଉଁଟାକି ଆସିବ ସମ୍ବଳ ଆସିବ, ଖଣିଜ ସମ୍ବଳ ଆସିବ ଆଉ ଶକ୍ତି ସମ୍ବଳ ଆସିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଖଣିଜ ଏବଂ ଶକ୍ତି, ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଆରାଇଜ୍ ହେବ। ତାପରେ ଅର୍ଥନୀତି ରହୁଛି ଅର୍ଥନୈତିକ ବିକାଶ, ଅର୍ଥନୈତିକ ବିକାଶ କୁହାଯାଇଥିଲା। ତ ଏତିକି ହେଉଛି ତୁମର ସିଲେକ୍ସନ୍ କ୍ୱେଶ୍ଚିନ୍, ସରି ସିଲେକ୍ସନ୍ ସିଲାବସ୍। ତ ଏତିକି ସିଲାବସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର ଭଲ ଭାବରେ, ତାପରେ ଆର ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ଆସିବ, ତ ସେ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ପ୍ୟାଟର୍ନ ଦେଖିକି ମୁଁ ପ୍ରୋଭାଇଡ଼୍ କରିବି। ପ୍ରଥମ ଫେଜ୍ରେ ମୁଁ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେଉଛି, ଏମ୍ ସି କ୍ୟୁର 50-50 ଲେଖା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେବି। ତାପରେ ଯଦି ପ୍ୟାଟର୍ନ ଚେଞ୍ଜ ହେଲା ତ ସେଇ ପ୍ୟାଟର୍ନ ଅନୁସାରେ କ୍ୱେଶ୍ଚିନ୍କୁ ଇଏ କରିବା।